ଆଜିର ଅନୁଚିନ୍ତା। ଖରାପ ସମୟ ଯାହା ମନୁଷ୍ୟକୁ ଶିକ୍ଷା ଦେଇଥାଏ ତାହା କୌଣସି ବହିରେ ନଥାଏ। ସେଥିପାଇଁ ଖରାପ ସମୟକୁ ଧୈର୍ଯ୍ୟର ସହ ମୁକାବିଲା କରିବା ଉଚିତ। ଏ ଶରୀର ନା ତୁମର ନା ତୁମେ ଶରୀରର। ଏହା ଅଗ୍ନି, ବାୟୁ, ଜଳ, ପୃଥିବୀ, ଆକାଶରେ ତିଆରି ଓ ସେଥିରେ ଦିନେ ମିଶିଯିବ। କେବଳ ଆତ୍ମା ହିଁ ସ୍ଥିର ଅଟେ। ପୁଣି ତୁମର ଏ ମିଥ୍ୟା ଗର୍ବ କ'ଣ ପାଇଁ? ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ପାଦ ଆପଣଙ୍କୁ କେବଳ ମନ୍ଦିର ପର୍ଯ୍ୟନ୍ତ ନେଇଯାଇଥାଏ, ପରନ୍ତୁ ଆପଣଙ୍କ ଆଚରଣ ଆଉ ଆପଣଙ୍କ କର୍ମ ଆପଣଙ୍କୁ ଭଗବାନଙ୍କ ପାଖକୁ ନେଇଯାଇଥାଏ। ଯଦି ବ୍ୟକ୍ତିତ୍ୱ ପୋଷାକର ହୋଇଥାଏ, ଲୋକମାନେ ଏହାକୁ କେବଳ ଲାଇକ୍ କରିବେ ଏବଂ ଯଦି ଏହା ଚିନ୍ତାଧାରାର ହୋଇଥାଏ ତେବେ ଫଲୋ ମଧ୍ୟ କରିବେ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।